ନମସ୍କାର, ପଞ୍ଚତନ୍ତ୍ରର ଆଉ ଗୋଟିଏ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କାହାଣୀର ନାମ ହେଲା ଲୋଭୀ ବିଲୁଆ। ଦିନେ ଗୋଟିଏ ଶିକାରୀ ଶିକାର କରିବା ପାଇଁ ବଣରେ ବୁଲୁଥିଲା। ସେ ବୁଲୁ ବୁଲୁ ବାରହାଟିଏ ଦେଖିଲା। ବାରହାର ଦୁଇଟା ବଡ଼ ବଡ଼ ମୁନିଆ ଦାନ୍ତ ଥିଲା। ଶିକାରୀ ବାରହାକୁ ଲକ୍ଷ୍ୟ କରି ଶର ମାରିଲା। ଶର ବାଜିବାରୁ ଆହତ ବାରହା ରାଗିଯାଇ ଶିକାରୀକୁ ଆକ୍ରମଣ କଲା। ସେ ତା'ର ମୁନିଆ ଦାନ୍ତରେ ଶିକାରୀର ପେଟକୁ ଭୁସିଦେଲା। ଶିକାରୀ ସେଇ ଆଘାତରେ ମରିପଡ଼ିଲା। ତା'ର ହାତରୁ ଧନୁଟା ଛିଟକି ଯାଇ କିଛି ଦୂରରେ ପଡ଼ିଗଲା। ବାରହାଟା ମଧ୍ୟ ଶରମାଡ଼ ଖାଇ କିଛି ସମୟ ପରେ ମରିଗଲା। ଏତିକି ବେଳେ ଗୋଟିଏ ବିଲୁଆ ଆହାର ଖୋଜି ଖୋଜି ବାହାରି ପଡ଼ିଥିଲା। ସେ ବଣରେ ବୁଲୁ ବୁଲୁ ଆସି ସେଠାରେ